ସବୁ ମହିଳା ଏଣ୍ଟରପ୍ରେନିୟରମାନଙ୍କର କିଛି ନା କିଛି ଚ୍ୟାଲେଞ୍ଜ ଥାଏ। ଏଇ ଯେଉଁ ଆମେ ୱାର୍କସପ୍ କରିଥିଲୁ ଏଥିରେ ତାଙ୍କ ଚ୍ୟାଲେଞ୍ଜ ଗୁଡ଼ା ଆମେ କଲେକ୍ଟ କଲୁ ଆଉ ବହୁତ ସିମିଲର ଚ୍ୟାଲେଞ୍ଜ ଅଛି ସେଇ ସିମିଲର ଚ୍ୟାଲେଞ୍ଜ ଗୁଡ଼ାକୁ ଆମେ ବକେଟ୍ କଲୁ କ'ଣ ସିମିଲର ଚ୍ୟାଲେଞ୍ଜ ଅଛି ଆଉ ସେଗୁଡ଼ାକୁ ଆମେ କ'ଣ ସଲ୍ୟୁସନ୍ ଦେଇପାରିବୁ ସେ ବିଷୟରେ ବହୁତ ଗୁଡ଼ିଏ ଡିସ୍କସନ୍ ହେଲା। କେଉଁଟା ଆମ କଣ୍ଟ୍ରୋଲରେ ଅଛି, କେଉଁଟାକୁ ଆମେ ଇନ୍ଫ୍ଲୁଏନ୍ସ କରିପାରିବୁ, କେଉଁଟା କନ୍ସର୍ନ ଆମ ହାତରେ ନାହିଁ, ୱି ହାଭ୍ ଟୁ ଡିପେଣ୍ଡ ଅନ୍ ଅଦର୍ସ। ସେ ବିଷୟରେ ଗୋଟେ ବହୁତ ଡିସ୍କସନ୍ କଲୁ। ଖାଲି ଏ ଡିସ୍କସନ୍ ଆଜି ଏଇଠି ବନ୍ଦ ହୋଇଯିବନି, ଆମେ କେମିତି ଏଇଟାକୁ ଆଗକୁ ନେବୁ, ଆକ୍ସନ୍ ପ୍ଲାନ୍ କରିବୁ ଆଉ କଣ୍ଟିନ୍ୟୁଅସ୍ଲି ନିଜେ ନିଜକୁ ହେଲ୍ପ କରିପାରିବୁ ସେ ବିଷୟରେ ଆମେ ଡିସ୍କସ୍ କଲୁ ଏଇଠି ୱାର୍କସପ୍ରେ। 22 ଜଣ ଏଣ୍ଟରପ୍ରେନିୟର ଯୋଗ ଦେଇଥିଲେ ଓ ସମସ୍ତେ ନିଜ ନିଜ ଫିଲ୍ଡରେ ଅମେଜିଂ କାମ କରୁଛନ୍ତି, ଏତେ କ୍ରିଏଟିଭ୍ କାମ କରୁଛନ୍ତି, ବହୁତ ଇମ୍ପ୍ରେସ୍ ହୋଇଗଲି ସେମାନଙ୍କର ମୋଟିଭେସନ୍ ଦେଖିକି ଆଉ ସେମାନେ ମୋତେ ବି ବହୁତ ମୋଟିଭେଟ୍ କରିଛନ୍ତି ତାଙ୍କର କାମ ଦେଖିକି। ଦେଖନ୍ତୁ ବର୍ତ୍ତମାନ ମୁଁ ମିଲେଟ୍ ଉପରେ କାମ କରୁଛି, ମନସ୍ୱିନୀ ମିଲେଟ୍ ହବ ହେଉଛି ମୋର ନିଜର ଅର୍ଗାନାଇଜେସନ୍। ସେଥିରେ ଆପଣ ଜାଣିଥିବେ ଯେ ଲାଷ୍ଟ ଇୟର୍ କେନ୍ଦ୍ର ସରକାର ମଧ୍ୟ ମିଲେଟ୍ସ ଇୟର୍ ସେଲିବ୍ରେସନ୍ କରିଛନ୍ତି, କିନ୍ତୁ ମୁଁ ପାଖାପାଖି 3 ବର୍ଷ ହେବ ମିଲେଟ୍ ଉପରେ କାମ କରୁଛି ଯେ ଆମ ସ୍ୱାସ୍ଥ୍ୟ ହେଉଛି ଆମ ସମ୍ପଦ, ତାକୁ ନେଇକି ମୋର ପ୍ରୟାସ ରହିଛି। ଆଉ ମିଲେଟ୍ ସହିତ ମଧ୍ୟ ଆମେ ହେଲ୍ଦି ଫୁଡ଼୍କୁ ପ୍ରମୋଟ୍ କରୁଛୁ, ଯେମିତି ଅର୍ଗାନିକ୍ ଫୁଡ଼୍ ହେଉଛି, ତାପରେ ଆପଣଙ୍କର କୋରାପୁଟ କନ୍ଧମାଳ ସବୁ ପ୍ରଡ଼କ୍ଟ ଗୁଡ଼ାକୁ ମୁଁ ପ୍ରମୋଟ୍ କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ଏକୁଟିଆ ଜଣେ ଆଗକୁ ବଢ଼ିବା ଆଉ ଗୋଟେ ଯୋଡ଼ି ହୋଇକି ସମସ୍ତଙ୍କ ସହିତ ବଢ଼ିବା, ଗୋଟେ କମ୍ୟୁନିଟି ସର୍ଭିସ୍ ଯେଉଁ କୁହାଯାଏ, ସମସ୍ତଙ୍କର ଭିନ୍ନ ଭିନ୍ନ ସମସ୍ୟା ଥାଏ। ଗୋଟେ ପ୍ଲାଟଫର୍ମରେ ଯେତେବେଳେ ଆମେ ସେଇ ସମସ୍ୟାକୁ ନେଇ ଆଲୋଚନା ହୁଏ ଆଉ ତା ସମାଧାନ ବାଟ ଫିଟେ, ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଆମେ ଫେସ୍ କରୁଛୁ ଆମର କାମ ଭିତରେ ତାକୁ ଆମେ ସମାଧାନର ବାଟ ନିଶ୍ଚିତ ଭାବରେ ଆସିପାରିବା। ଆଉ ଯେଉଁଟା ଆମର ଥିଲେ ଟ୍ରେନର୍ମାନେ ଯେଉଁମାନେ ଅଛନ୍ତି ବହୁତ ଭଲ ଭାବରେ, ଯେହେତୁ ସେମାନେ ବି ମହିଳା, ତ ଜଣେ ମହିଳା ଏଣ୍ଟରପ୍ରିନର୍ ତା'ର ସମସ୍ୟା କ'ଣ ସେ ଫେସ୍ କରେ ସେମାନେ ବୁଝନ୍ତି। ଦେଖନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆସେ, ପ୍ରଥମେ ତ ପରିବାରରୁ ବାହାରିବା ବେଳେ ହିଁ ଆପଣଙ୍କର ବହୁତ ଗୁଡ଼ାଏ ହର୍ଡ଼ଲ୍ସ ଥାଏ, ବହୁତ ଡିସ୍କସନ୍ କରିବା ପାଇଁ ପଡ଼େ। ବାହାରିବା ପରେ ଆପଣଙ୍କୁ ଗୋଟେ ହେଲା ଫାଇନାନ୍ସ କଥାଟା, ମାର୍କେଟ୍ ସହିତ କନେକ୍ଟ ହେବା କଥା, ବ୍ରାଣ୍ଡିଂ କଥା। ତ ଆପଣ ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯେଉଁମାନେ ଏଣ୍ଟରପ୍ରିନର୍ ଅଛନ୍ତି ସେମାନେ ବହୁତ ଭଲ ଭାବରେ ବୁଝିପାରିବେ। ପ୍ରଡ଼କ୍ଟ କରିଦେବାଟା ଇମ୍ପୋର୍ଟାଣ୍ଟ ନୁହଁ, ତାକୁ ଠିକ୍ ପ୍ରପର୍ ଫୋରମ୍ରେ ପ୍ଲେସ୍ କରିବା, ତା'ର ବ୍ରାଣ୍ଡିଂ କରିକି ଲୋକଙ୍କ ପାଖରେ ଠିକ୍ ଲୋକ ଚାହୁଁଥିବା ପ୍ରଡ଼କ୍ଟକୁ ପହଞ୍ଚିବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସବୁ କ୍ଷେତ୍ରରେ ପ୍ରୋବ୍ଲେମ୍ କିଛି କିଛି ଫେସ୍ ହୁଏ, ତ ତା'ର ସମାଧାନ କଲେ ନିଶ୍ଚିତ ଭାବରେ ମହିଳାମାନଙ୍କ ଯେଉଁ ସଶକ୍ତିକରଣର କଥା ଆସୁଛି, ବହୁତ ଗୁଡ଼ିଏ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ବି ଆଜ୍ ଏ ଏଣ୍ଟରପ୍ରିନିୟର୍ ଇଏ କରି ପାର୍ଟିସିପେଟ୍ କରିଛୁ। ଆଜିର ପ୍ରୋଗ୍ରାମ୍ଟି ଭିନ୍ନ ଥିଲା, କାରଣ ସମସ୍ତେ ଇକ୍ୱାଲି ପାର୍ଟିସିପେଟ୍ କରୁଥିଲେ ଆଉ ଏଇଟା ଗୋଟେ କ୍ଲାସରୁମ୍ ଭଳିଆ, ଯେମିତି ନିଜେ ବହୁତ ଓପନ୍ଲି ସମସ୍ତେ ନିଜ ନିଜର ପ୍ରୋବ୍ଲେମ୍ ଡିସ୍କସ୍ କରିପାରୁଥିଲେ। ଆଉ ତାପରେ ଯେଉଁ ଆମେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାର ଲିଷ୍ଟ ଆଉଟ୍ ହେଇଛି, ତାପରେ ଆଗକୁ ସେଠାରେ କାମ ହେବ, ତ ଆମକୁ ବହୁତ ମାନେ କମ୍ଫର୍ଟେବୁଲ୍ ଲାଗୁଛି ଏଇ ଯେଉଁ ପ୍ଲାଟଫର୍ମରେ। ଆମକୁ ଲାଗୁଛି ଯେ ହଁ, ଆମର ପ୍ରୋବ୍ଲେମ୍ ଗୁଡ଼ା ଏଇଠି ଆମକୁ ସଲ୍ୟୁସନ୍ ମିଳିବ। ଆଉ ଆଜ୍ ଏ ଏଣ୍ଟରପ୍ରିନିୟର୍, ଗୋଟେ ଓମେନ୍ ଏଣ୍ଟରପ୍ରିନିୟର୍ ହିସାବରେ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ, ଯେମିତି ଘରର ପ୍ରୋବ୍ଲେମ୍ ନେଇକି ପ୍ଲସ୍ ଫାଇନାନ୍ସିଆଲ ଇଏ ନେଇକି ବି ଆମେ କାମ କରୁ, ତ ସେଇଥିରେ ଆମକୁ ଲାଗୁଛି ବହୁତ ଗୁଡ଼େ ଗାଇଡ଼ାନ୍ସ ଆମକୁ ଏଇଠି ମିଳିବ। ତ ଆମେ ସ୍ୱର ଅର୍ଗାନାଇଜେସନ୍ ଥ୍ରୁରେ ବହୁତ ଆଶାବାଦୀ ଅଛୁ ଆଉ ବହୁତ ଭଲ ଲାଗୁଛି ପ୍ଲାଟଫର୍ମଟା। ଆମର ହେଲେ ଇନୋଭେଟର୍ ଅଫ୍ ୱହି ଦହି, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଓଭାନ୍ ବେକ୍ଡ ମିଠା ଦହି, ଯେଉଁଟା ମିଷ୍ଟି ଦହି ଆମେ କହୁଛେ, ଦାଟ୍ ଇଜ୍ ଦ ଓଭାନ୍ ବେକ୍ଡ, ଯେଉଁଟାର USP ହେଉଛି ଆପଣଙ୍କର ଯେହେତୁ ଏଇଟା ଓଭନ୍ରେ ତିଆରି ହୋଇଥାଏ ମ୍ୟାଡ଼ାମ୍, ଏଥିରେ ଜଳୀୟ ଅଂଶ କିଛି ନଥାଏ, ତ ଆଉ ମାଟି ପଟରେ ହୋଇଥାଏ, ଯେହେତୁ ଓଭାନ୍ ତେଣୁ ଆମେ ଓଭାନ୍ ପ୍ରୁଫ୍ ୟୁଜ୍ କରୁ, ତ ସେଇଟା ପାଇଁ ପୁରା ୱାଟର୍ ଇଏ ତା'ର ଏଭାପୋରେଟ୍ ହୋଇଯାଇଥାଏ ଆଣ୍ଡ ବାକି କିଛି ୱାଟର୍ ଅବଜର୍ଭ ହୋଇଯାଇଥାଏ ମାଟି ହାଣ୍ଡି ଦ୍ୱାରା, ତ ସେଥିପାଇଁ ଏହାର ଲାଇଫ୍ ସ୍ପ୍ୟାନ୍ ବି ଅଧିକ ରୁହେ। ଆଉ କହୁଛି ବ୍ୟାକ୍ଟେରିଆ ନଥିବା ଯୋଗୁଁ ଆପଣଙ୍କର ଯେମିତି ଲୋକମାନେ ଭାବନ୍ତି ଶୀତ ଦିନେ କିମ୍ବା ବର୍ଷା ଦିନେ ଦହି ଖାଇଲେ ତଣ୍ଟି ଗଦଗଦ ହୁଏ, ଇରିଟେସନ୍ ହୁଏ, ସେଇଟା ହେବାର ନଥାଏ ନିହାତି ଭାବେ। ଏଇ ସ୍ୱର ଯେତେବେଳେ 2 ବର୍ଷ ତଳେ ମୋତେ ଏମାନେ ରେକଗ୍ନାଇଜ୍ କରିଥିଲେ ଆଜ୍ ଏ ଲେଜି ଏଣ୍ଟରପ୍ରିନର୍ ଭାବେ ମୋତେ ଫେଲିସିଟେଟ୍ ବି କରିଥିଲେ ଗୀତ ଗୋବିନ୍ଦ ଭବନରେ, ତ ସେତେବେଳଠୁ ସେମାନଙ୍କର ଗୋଟେ ପ୍ରୋସେସ୍ ଅଛି ଯେ ଓଡ଼ିଶାର ମହିଳା ଉଦ୍ୟୋଗୀମାନଙ୍କୁ ଏମାନେ କେତେ ଶକ୍ତିଶାଳୀ କରିପାରିବେ, ତା'ର କନେକ୍ସନ୍ରେ
ଏଇ ବର୍ଷ ଏଇ ଗୋଟେ ସପ୍ତାହ ଭିତରେ ଆମେ ଦୁଇଟା ପ୍ରୋଗ୍ରାମ ତାଙ୍କର ଆଟେଣ୍ଡ କଲୁଣି ଟ୍ରେନିଂ ପାଇଁ, ଯେଉଁଟାରେ କି ପ୍ରଥମେ ସେମାନେ ଆମକୁ ମାନେ ଜଣେଇଲେ ଯେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆମ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଅଛି, ଆଉ ଅପରଚ୍ୟୁନିଟିଜ୍ ବି କ'ଣ ଅଛି ଏଇଠି ଓଡ଼ିଶାରେ, ତ ସେଇଥିରୁ ବି ଆମେ କିଛି ପ୍ରେରଣା ପାଇଲୁ। ତାପରେ ଆଜିର ଯେଉଁ ସେସନ୍ଟା ଥିଲା, ଯେଉଁଟା ଶ୍ରଦ୍ଧା ପାଢ଼ୀ ମ୍ୟାଡ଼ାମ୍ ନେଲେ, ତ ଏଇଥିରେ ଆମେ ସେଇ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକୁ ପୁରା କ୍ୟାଟେଗୋରି ହିସାବରେ ଦେଖିଲୁ, ଆଉ ସେଇଟା ଆମେ କେବେ ଭାବିବି ନଥିଲୁ ଯେ ଏତେ ସୁନ୍ଦର ଭାବେ ସେ ବୁଝେଇକି କହିବେ ଯେ ଆମର ଚ୍ୟାଲେଞ୍ଜେସ୍ କ'ଣ, ଆଉ ଏଗୁଡ଼ାକୁ ଆମେ କେତେ ସରଳୀକୃତ କରିପାରିବା, ଆଉ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ କେତେ ଆମେ ଆଗକୁ ମାନେ ଏଇ ସ୍ୱର ଆଗକୁ ନେଇକି ଯିବ, ଉପର ଲେବଲ୍ରେ ମିନିଷ୍ଟ୍ରି ଲେବଲ୍ରେ ହଉ କି ଇଏ ଲେବଲ୍ରେ ହେଇ ନେଇକିରି ଏଇଟା କେତେ ଦୂର ମହିଳାମାନଙ୍କୁ ଶକ୍ତିଶାଳୀ କରିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।